ପିଲାମାନେ, ବିବେକାନନ୍ଦ ଟ୍ୟୁଟୋରିଆଲକୁ ତୁମକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ଗଛର ବା ଉଦ୍ଭିଦର କିପରି ଭାବରେ ଯେଉଁ ଖାଦ୍ୟର ପରିବହନ ଆଉ ସଞ୍ଚାଳନ ହୋଇଥାଏ। ତ ଆଜି ଆମେ କ'ଣ ପଢ଼ିବା ନା ଉଦ୍ଭିଦ ପରି ମନୁଷ୍ୟ ଶରୀର ମଧ୍ୟ ସେଭଳିଆ ହୋଇଥାଏ। ପ୍ରାଣୀମାନଙ୍କ ଶରୀର ଯେମିତି ଉଦ୍ଭିଦମାନଙ୍କ ଶରୀରରେ ଜଳ, ପୋଷକ ତତ୍ତ୍ୱ ପରିବହନ ହେଉଛି, ତ ପ୍ରାଣୀମାନଙ୍କ ଶରୀରରେ ସେଭଳିଆ ଖାଦ୍ୟ, ଜଳ, ଯେଉଁ ହରମୋନ୍, ୟୁରିଆ, ବର୍ଜ୍ୟବସ୍ତୁ, ତ ସେଗୁଡ଼ାକ ସବୁ କ'ଣ ହୋଇଥାଏ ନା ପରିବହନ ହୋଇଥାଏ। ତ ତାହାର ପରିବହନ ମୁଖ୍ୟତଃ କିଏ କରିଥାଏ ନା ରକ୍ତ। ତ ଅମ୍ଳଜାନ, ଶୋଷିତ ଜଳ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍, ୟୁରିଆ, ବର୍ଜ୍ୟବସ୍ତୁ, ଅନ୍ୟ ପଦାର୍ଥ ଗୁଡ଼ିକ ସଂସ୍ଥା ଦ୍ୱାରା ଗୋଟେ ଶରୀରର ଅନ୍ୟ ଗୋଟିଏ ଅଂଶରୁ ଅନ୍ୟ ଅଂଶ ନିକଟରେ ପହଞ୍ଚିଥାଏ। ତ ସେଗୁଡ଼ାକ କିଏ ସବୁ ପହଞ୍ଚାଇଥାଏ ନା ସେଗୁଡ଼ାକ ପହଞ୍ଚାଇଥାଏ କିଏ ନା ରକ୍ତ ପହଞ୍ଚାଇଥାଏ। ତ ରକ୍ତ ସଞ୍ଚାଳନ ପାଇଁ କ'ଣ ଥାଏ ନା ମଣିଷ ଶରୀର ଭିତରେ ରକ୍ତବାହିନୀ ନଳୀ ଅଛି। ତ କ'ଣ ଅଛି ସେଇଟା? ମଣିଷ ଶରୀର ଭିତରେ ରକ୍ତବାହିନୀ ନଳୀ ଅଛି, ଯେଉଁଟା କ'ଣ କରେ ନା ଗୋଟେ ଏକମୁହାଁ ରାସ୍ତା ପରି। ତ ଯେଉଁ ଦିଗରେ ଯାଇଛି, ସେଇ ଦିଗରେ ହିଁ ଯିବ ସେ। ଆଉ ସେଇଟା କେତେ ବାଟ ପର୍ଯ୍ୟନ୍ତ ଅଛି? ପ୍ରାୟ 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ସେଇଟା ବ୍ୟାପିକି ରହିଛି। ତ ତା ଭିତରେ ତିନିଟା ନଳୀ ଅଛି। ଗୋଟେ ହେଲା ଧମନୀ, ସେକେଣ୍ଡ ହେଲା ଶିରା, ଥାର୍ଡ଼ ହେଲା ରକ୍ତ କୌଶିକ। ଏମିତି ତିନୋଟି ରକ୍ତ ସଞ୍ଚାଳନ ବାହୀ ଅଛି, ଯାହା ମଧ୍ୟ ଦେଇ ରକ୍ତ ଶରୀର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚେ। ତ ରକ୍ତ ମାଧ୍ୟମରେ କ'ଣ ହୁଏ ନା ପୋଷକ ତତ୍ତ୍ୱ ସବୁ ଶରୀରର ବିଭିନ୍ନ ସ୍ଥାନକୁ ପହଞ୍ଚିଥାଏ। ତ ପ୍ରଥମେ କ'ଣ ନା ଶିରା ଆଉ ଧମନୀ। ଶିରା ଆଉ ଧମନୀ ମଧ୍ୟରେ ରକ୍ତ ସଞ୍ଚାଳନ ଯେଉଁ ହୋଇଥାଏ, ତ ତା ପାଇଁ କ'ଣ ହେଇଥାଏ ନା ମନୁଷ୍ୟ ଶରୀରର ଗୋଟେ ହୃତ୍ପିଣ୍ଡ ଅଛି। ତ ହୃତ୍ପିଣ୍ଡ କ'ଣ କରେ ନା ଯେପରି ପମ୍ପ ଦେଲେ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ କିଛି ଜିନିଷ ପହଞ୍ଚିଥାଏ ବା ଏୟାର ପହଞ୍ଚିଥାଏ, ତ ସେଇଭଳିଆ ହୃତ୍ପିଣ୍ଡ ବ୍ଲଡ଼ ସେଲ୍ ମଧ୍ୟରେ ବ୍ଲଡ଼କୁ ଯେଉଁ ତା'ର ରକ୍ତବାହୀ ନଳିକା ଥାଏ, ତ ତା ମଧ୍ୟରେ କ'ଣ କରିଥାଏ ନା ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ପହଞ୍ଚାଇଥାଏ। ତ ସେଇଟା କାହା ମାଧ୍ୟମରେ ନା ଶିରା ଆଉ ଧମନୀ ମାଧ୍ୟମରେ ହୃତ୍ପିଣ୍ଡ ପହଞ୍ଚିଥାଏ। ତ ଏହା କ'ଣ କରେ ନା ଅବିରତ କାମ କରି ଚାଲିଥାଏ। ଆଉ କ'ଣ ନା ଅମ୍ଳଜାନ ଓ ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର ହେଲା ପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ, ବିଭିନ୍ନ ବର୍ଜ୍ୟବସ୍ତୁ ବାହାରକୁ ଆସେ। ପ୍ରଥମେ ଶିରା ରକ୍ତ କୌଶିକ, ପରେ ଛୋଟ ଶିରା ଦ୍ୱାରା ସେ ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରିଥାଏ ଓ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସିଥାଏ। ତ ଶିରା ବାଟ ଦେଇ କ'ଣ ହେଇଥାଏ ନା ରକ୍ତ ହୃତ୍ପିଣ୍ଡ ନିକଟକୁ ଆସିଥାଏ। ଆଉ ଶିରା ଉପରେ ଥିବା ପେଶୀର ସଂକୋଚନ ଓ ଶିଥିଳନ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସିଥାଏ। ତ ଯେଉଁ ସଂକୋଚନ ଆଉ ଶିଥିଳନ ହୋଇଥାଏ, ତ ତା ମାଧ୍ୟମରେ କ'ଣ ହୁଏ ନା ହୃତ୍ପିଣ୍ଡ ପର୍ଯ୍ୟନ୍ତ ରକ୍ତ ପହଞ୍ଚିଥାଏ। ଏହା ଛଡ଼ା ଶିରାରେ ବିଶେଷ ଧରଣର କପାଟିକା ରହିଥାଏ, ଯାହା ରକ୍ତକୁ ଆଉ ପଛକୁ ଫେରିବାକୁ ଦିଏ ନାହିଁ। ତ ସେଇଟା କିଏ ବାହାର କରିଥିଲେ ନା ୱିଲିୟମ ହାର୍ଭେ। ୱିଲିୟମ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର କ'ଣ କରିଥିଲେ ନା ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ, ତାହା ପ୍ରଥମେ ଆବିଷ୍କାର କରିଥିଲେ। ତ ମଣିଷ ଶରୀରର ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଆସେ। ତ ମନେକର ମନୁଷ୍ୟ ଶରୀରର ହୃତ୍ପିଣ୍ଡ ଏମିତି ଅଛି, ତ କେଉଁ ବାଟ ଦେଇ ଯିବ ନା ଧମନୀ ବାଟ ଦେଇ ଯିବ ଆଉ ହୃତ୍ପିଣ୍ଡ ବାଟ ଦେଇ ଏଣ୍ଟ୍ରି କରିବ। ହେଲା, ତ ଧମନୀ ବାଟ ଦେଇ ଯାଇଥାଏ ଆଉ ହୃତ୍ପିଣ୍ଡ ବାଟ ଦେଇ ଆସିଥାଏ। ତେଣୁ ସେ ଯେଉଁ ଗୋଟେ ଚକ୍ରାକାର ପଥର ହୋଇଥାଏ, ଧମନୀରେ ଯିବ, ହୃତ୍ପିଣ୍ଡରେ ଆସିବ। ତ ସେଇଟାକୁ କ'ଣ କୁହାଯାଇଥାଏ ନା ଆବଦ୍ଧ ରକ୍ତ ସଞ୍ଚାଳନ। ସେଇଥିପାଇଁ ତାକୁ କ'ଣ କୁହାଯାଇଥାଏ ନା ଏଇଟା ମନେକର ହୃତ୍ପିଣ୍ଡ ରହିଲା, ଏଠି ଶିରା ମଧ୍ୟ ଦେଇ ଆସିବ, ଧମନୀ ଦେଇକି ଯିବ। ତ ଏମିତି ହେଇକି ପୁଣି ଶିରା ଦେଇ ଆସିବ, ଧମନୀ ଦେଇ ଆସିବ, ଯିବ। ତ ଏଇ ଯେଉଁ ସଞ୍ଚାଳନ ହୋଇଥାଏ, ତାକୁ କୁହାଯାଏ ଆବଦ୍ଧ ରକ୍ତ ସଞ୍ଚାଳନ। ତ ତାପରେ ଦେଖିବା ଆମେ କ'ଣ ନା ହୃତ୍ପିଣ୍ଡ। ହୃତ୍ପିଣ୍ଡ ମୁଖ୍ୟତଃ ମନୁଷ୍ୟର ବକ୍ଷଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ମଧ୍ୟଛେଦାର ସାମାନ୍ୟ ଉପରକୁ ହୃତ୍ପିଣ୍ଡ ଅବସ୍ଥିତ। ଏଇଟା ହେଉଛି କ'ଣ ନା ହୃତ୍ପିଣ୍ଡର ଅବସ୍ଥିତି, ହୃତ୍ପିଣ୍ଡ କେଉଁ ସ୍ଥାନରେ ଅଛି। ତ ତାପରେ ଦେଖିବା ତାର କ'ଣ ନା ଲମ୍ବ ହେଉଛି 12 ସେଣ୍ଟିମିଟର, ଓସାର ହେଉଛି 9 ସେଣ୍ଟିମିଟର। ଲମ୍ବଟା କେତେ ନା 12 ସେଣ୍ଟିମିଟର ଆଉ ଓସାର ହେଉଛି 9 ସେଣ୍ଟିମିଟର। ଓଜନ କେତେ ନା 250ରୁ 300 ଗ୍ରାମ, 250ରୁ 300 ଗ୍ରାମ। ଆଉ ରଙ୍ଗ ହେଉଛି ମାଟିଆ ଲାଲ, ମାଟିଆ ଲାଲ ରଙ୍ଗର ହୃତ୍ପିଣ୍ଡ ଥାଏ। ତ ମନୁଷ୍ୟ ଶରୀରର ହୃତ୍ପିଣ୍ଡ ଯେଉଁ ଥାଏ, ସେଟା ହେଉଛି ଚାରି ପ୍ରକୋଷ୍ଠ ବିଶିଷ୍ଟ। ଚାରି ପ୍ରକୋଷ୍ଠ ବିଶିଷ୍ଟ। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ କୁହାଯାଏ, ଯେଉଁଟାକି ବାମ ଓ ଦକ୍ଷିଣ। ଆଉ ତଳ ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ନିଳୟ ବା ଭେଣ୍ଟ୍ରିକଲ୍ କୁହାଯାଏ। ତା ମଧ୍ୟରେ ମଧ୍ୟ ବାମ ନିଳୟ ଆଉ ଦକ୍ଷିଣ ନିଳୟ ଅଛି। ତ ଦକ୍ଷିଣ ଅଳିନ୍ଦ ସହିତ କ'ଣ ଲାଗିଛି ନା ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା, ଦୁଇଟି ବୃହତ୍ ରକ୍ତବାହିନୀ ଲାଗିଛି। ଆଉ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ଲାଗିଛି। ଆଉ ବାମ ଅଳିନ୍ଦ ସହ ଫୁସଫୁସ ଶିରା ଲାଗିଛି। ବାମ ନିଳୟ ସହ ମହାଧମନୀ ଲାଗିଛି। ତ ହୃତ୍ପିଣ୍ଡର ଅଳିନ୍ଦ ଆଉ ନୀଳ ଦ୍ୱାରରେ ଏବଂ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟରେ ଦୁଇଟି ବା ତିନୋଟି ପତଳା ପତଳା କବାଟ ଲାଗିଛି। ତ ସେଇଟାକୁ କୁହାଯାଏ କ'ଣ? କପାଟିକା। ତ କପାଟିକା ପ୍ରତ୍ୟେକ ପରଦାକୁ, ତ ଯେଉଁ ପ୍ରତ୍ୟେକ ପରଦା ଥାଏ, ତାକୁ କୁହାଯାଏ ପାଖୁଡ଼ା। ଆଉ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ବାମ ଅଳିନ୍ଦ ଆଉ ବାମ ନୀଳ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ଏଇଟା ହେଲା କ'ଣ ନା କପାଟିକା ଯେତେବେଳେ ରକ୍ତ ଯାଇଥାଏ, ତାହେଲେ ସେଇଟା ବାଟ ବନ୍ଦ ହେଇଯାଇଥାଏ ଆଉ ତା ବାହାରକୁ ରକ୍ତ ଆସିପାରେ ନାହିଁ। ତ ଯେଉଁ ବାଟ ଦେଇ ରକ୍ତ ଯାଇଥିବ, ସେ ବାଟ ଦେଇ ଆଉ ରକ୍ତ ଫେରିପାରିବ ନାହିଁ। ସେଇଥିପାଇଁ ତ କପାଟିକା ଥାଏ। ନୀଳ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥିତ କପାଟିକା ନୀଳୟ ଆଡ଼କୁ, ନୀଳୟ ଓ ରକ୍ତବାହିନୀ ମଧ୍ୟ ଯେଉଁ କପାଟିକା ଥାଏ, ସେଇଟା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତ ପଛକୁ ସେଇଟା ଆଉ ଫେରିବ ନାହିଁ, ସେ କଥା କହୁଥିଲି। ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ହିଁ ପ୍ରବାହିତ ହୋଇଥାଏ ଆଉ କପାଟିକା ବନ୍ଦ ହୋଇଗଲେ ରକ୍ତ ସେଇ ବାଟ ଦେଇ ପଛକୁ ଫେରି ଆସିପାରେ ନାହିଁ। ହୃତ୍ପିଣ୍ଡର ଚାରି ପ୍ରକୋଷ୍ଠ ମଧ୍ୟରୁ ବାମ ନୀଳୟ ଅଧିକ ଦକ୍ଷ, ଅଧିକ ଏହାର ପ୍ରାଚୀର ଅଧିକ ମୋଟା। କାରଣ ବାମ ପଟେ ଯେଉଁ ନୀଳୟ ଥାଏ, ସଂକୋଚନ ହେଲେ ଅମ୍ଳଜାନ ଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀର ମଧ୍ୟ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଡାହାଣ ପଟ ନୀଳୟ ସଂକୋଚନ ଫଳରେ ଅମ୍ଳଜାନ ବିହୀନ ଯେଉଁ ରକ୍ତ ଥାଏ, ଯେଉଁଥିରେ ଅମ୍ଳଜାନ ନଥାଏ, ସେ ରକ୍ତ ଫୁସଫୁସକୁ ଯାଇଥାଏ। ଆଉ ଫୁସଫୁସକୁ ଯାଇ ସେଇଟା କ'ଣ ହୁଏ ନା ନୀଳୟ ମଧ୍ୟ ଦେଇ ଅମ୍ଳଜାନ ଯୁକ୍ତ ଯେଉଁ ରକ୍ତ ଥାଏ ବା ପରିଷ୍କୃତ ରକ୍ତ ଯେଉଁ ଥାଏ, ସେଇଟା କ'ଣ ହୁଏ? ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ତାପରେ ଆମେ ଦେଖିବା କ'ଣ ନା ହୃତ୍ପିଣ୍ଡ। ଗୋଟେ ମନୁଷ୍ୟର ହୃତ୍ପିଣ୍ଡ, ଯେଉଁଟା ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡ କ'ଣ ହୁଏ ନା ପ୍ରତି ମିନିଟ୍ରେ 72 ଥର ଧକ୍ ଧକ୍ ହୋଇଥାଏ। ଯେଉଁ ସ୍ପନ୍ଦନର ହାର ହୋଇଥାଏ, ଲବ୍ ଦବ୍ ସାଉଣ୍ଡ ଥାଏ, ତ ସେଇଟା କ'ଣ ହୋଇଥାଏ ନା ପ୍ରତି ମିନିଟ୍ରେ 72 ଥର, 72 ଟାଇମ୍ସ କ'ଣ ହୁଏ ନା ସେଇଟା ଧପ୍ ଧପ୍ ହୋଇଥାଏ। ହଁ, ଆଉ କ'ଣ ଦେଖିବା ତାପରେ? ଯେଉଁ ରକ୍ତ ସଞ୍ଚାଳନ ଆମେ କହିଲେ ଦ୍ୱୈତ ରକ୍ତ ସଞ୍ଚାଳନ, ତ ସେଇଟା କ'ଣ ହୋଇଥାଏ ନା ମନୁଷ୍ୟ ଯଥା ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଯଥା ଆଉ ପକ୍ଷୀମାନଙ୍କ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଏମାନଙ୍କର ହୃତ୍ପିଣ୍ଡରେ କ'ଣ ହୋଇଥାଏ ନା ଅମ୍ଳଜାନ ଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ଅମ୍ଳଜାନ ଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତର କ'ଣ ହୁଏ ନା ତାର ମିଶ୍ରଣ ହୁଏ ନାହିଁ। କ'ଣ ପାଇଁ ନା ସେ ଯେଉଁ କପାଟିକା ଥାଏ ତାରି ପାଇଁ। ବାମ ପଟ ଅଳିନ୍ଦ ନୀଳୟ ମଧ୍ୟ ଦେଇ ଅମ୍ଳଜାନ ଯୁକ୍ତ ରକ୍ତ ରକ୍ତ ପ୍ରବାହିତ ହେଉଥିବା ବେଳେ ଦକ୍ଷିଣ ପଟ ଅଳିନ୍ଦ ଓ ନୀଳୟ ମଧ୍ୟ ଦେଇ ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳିତ ହୋଇଥାଏ। ତ ତାର ଦୁଇଟା ବାଟ ଅଲଗା ଅଲଗା ଥାଏ। ତ ସେଇଥିପାଇଁ କ'ଣ ହୁଏ ନା ତାହାର ମିଶ୍ରଣ ହୁଏ ନାହିଁ। ଶରୀରର କୌଣସି ଅଙ୍ଗକୁ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ତ ଗୋଟେ ସ୍ଥାନରେ ଶରୀର ଯେତେବେଳେ ରକ୍ତ ପହଞ୍ଚିବ, ତ ସେଇଟା କ'ଣ ହୁଏ ନା ହୃତ୍ପିଣ୍ଡ ମଧ୍ୟ ଦେଇ ଦୁଇଥର ହୋଇଥାଏ। ତ ଥରେ କ'ଣ ହେବ? ଶିରା ଦେଇ ଆସିବ, ଧମନୀ ଦେଇଯିବ। ପୁଣି ଥରେ ଆସିକି ଶିରା ଦେଇ ଆସିବ, ପୁଣି ଧମନୀ ଦେଇଯିବ। ତ ସେ ଯେଉଁ ଦୁଇଥର ହୋଇଥାଏ, କ'ଣ ହୋଇଥାଏ ନା ସେଇଥିପାଇଁ ତାକୁ କୁହାଯାଏ ଦ୍ୱୈତ ରକ୍ତ ସଞ୍ଚାଳନ। କିନ୍ତୁ ମାଛମାନଙ୍କ ଶରୀରରେ କ'ଣ ହୋଇଥାଏ ନା ହୃତ୍ପିଣ୍ଡ ମଧ୍ୟ ଦେଇ ଥରେ ମାତ୍ର ରକ୍ତ ଯାଇଥାଏ। ଆଉ ସେଇଟା କ'ଣ? ତାଙ୍କ ହୃତ୍ପିଣ୍ଡଟା କେତେ ପ୍ରକୋଷ୍ଠ ବିଶିଷ୍ଟ? ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ତ ହୃତ୍ପିଣ୍ଡ ଯେମିତି ଏମିତି ହୁଏ, ତ ଦୁଇ ପ୍ରକୋଷ୍ଠ ବିଶିଷ୍ଟ ହେଲା ବେଳକୁ କ'ଣ ହୁଏ ନା ତା ମଧ୍ୟ ଶରୀର କେବଳ ଥରେ ମାତ୍ର ହୃତ୍ପିଣ୍ଡ ଦେଇ ପ୍ରବାହିତ ହୋଇଥାଏ। ତ ତାକୁ କ'ଣ କୁହାଯାଏ ନା ଏକକ ରକ୍ତ ସଞ୍ଚାଳନ। ମନୁଷ୍ୟ ବା ଆଉ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ କ'ଣ ହୋଇଥାଏ ନା ଦ୍ୱୈତ ରକ୍ତ ସଞ୍ଚାଳନ। ଆଉ ମାଛମାନଙ୍କ ଶରୀରରେ ମୁଖ୍ୟତଃ ହୋଇଥାଏ କ'ଣ ନା ଏକକ ରକ୍ତ ସଞ୍ଚାଳନ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ରକ୍ତ କିପରି ଜମାଟ ବାନ୍ଧେ ଆଉ ରକ୍ତର ବର୍ଗ ଆମେ ପଢ଼ିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।